କଳାହାଣ୍ଡି ଜିଲ୍ଲାର କେସିଙ୍ଗା ରେଞ୍ଜ ଅନ୍ତର୍ଗତ ଏକତାର କେନ୍ଦୁପତ୍ର ଫଡ଼ିରେ 7 ଲକ୍ଷ ଟଙ୍କା କେନ୍ଦୁପତ୍ର ଚୋରି ଘଟଣାର ପର୍ଦ୍ଦାଫାସ କରିଛି ଏମରାମପୁର ପୁଲିସ, ଯାହାକି ଏହି ଚୋରି ଘଟଣାରେ ସମ୍ପୃକ୍ତ 7 ଜଣ ଆନ୍ତଃଜିଲ୍ଲା ଡକାୟତ ଦଳକୁ ଗିରଫ କରିବା ସହ ଚୋରିରେ ବ୍ୟବହାର ହୋଇଥିବା ଏକ ଟ୍ରକ୍କୁ ମଧ୍ୟ ଜବତ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ 29 ତାରିଖ ବିଳମ୍ବିତ ରାତିରେ ଏକତାର କେନ୍ଦୁପତ୍ର ଫଡ଼ିରୁ 7 ଲକ୍ଷ ଟଙ୍କାର କେନ୍ଦୁପତ୍ର ଚୋରି ହୋଇଥିବା ଏମରାମପୁର ଥାନାରେ ରେଞ୍ଜ ଅଧିକାରୀ ଦୈତାରୀ ନାୟକ ଲିଖିତ ଅଭିଯୋଗ କରିଥିଲେ। ତେବେ ତାଙ୍କର ଅଭିଯୋଗ ମୁତାବକ 12ରୁ 15 ଜଣ ଦୁର୍ବୃତ୍ତ ଏକ ଟ୍ରକ୍ ଏବଂ ମୋଟରସାଇକେଲରେ କେନ୍ଦୁପତ୍ର ଫଡ଼ିକୁ ଆସି ସେଠାରେ କାର୍ଯ୍ୟରତ ଥିବା ଶ୍ରମିକ ଗଜେନ୍ଦ୍ର ତାଣ୍ଡିଙ୍କ ସମେତ ଅନ୍ୟ ଶ୍ରମିକଙ୍କୁ ଡାକିଥିଲେ ଏବଂ ସେମାନଙ୍କୁ ବିଭିନ୍ନ ମାରଣାସ୍ତ୍ର ଦେଖାଇ ମାରିଦେବାର ଧମକ ଦେଇ ସେଠାରେ ଥିବା 14 କ୍ୱିଣ୍ଟାଲରୁ ଅଧିକ କେନ୍ଦୁପତ୍ର ଗାଡ଼ିରେ ବୁଝାଇ କରି ଫେରାର ହୋଇଯାଇଥିଲେ। ତେଣୁ ପୁଲିସ ସେହି ଡକାୟତମାନଙ୍କୁ ଧରିବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରେ ଜାଲ ବିଛାଇ ଏହି ସଫଳତା ପାଇଛି, ଯାହାକି ଏହି ଚୋରି ଘଟଣାରେ ସମ୍ପୃକ୍ତ 7 ଆନ୍ତଃଜିଲ୍ଲା ଡକାୟତ ଦଳକୁ ଗିରଫ କରିବା ସହ ଚୋରିରେ ବ୍ୟବହାର ହୋଇଥିବା ଟ୍ରକ୍କୁ ମଧ୍ୟ ଜବତ କରିଛନ୍ତି। କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପିନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ।